नमस्कार प्रतिकार परिसर को आपण मानक स्वागत। वर्तमान सारा दुनिया रे, सारा ओडिशा रे, सारा भारत बर्षर कोण अनुकोण रे गोटे कथा चर्चा करे जे राहुल सुंदर भाव उद्धार पाइला बोरवेल भितर। सीसीटीवी रे देखा कला जे साप भी अच्छे, बेंग भी अच्छे और राहुल भी अच्छे। मृत्यु को निज को समर्पण कर सारी छोट जीवन टीए जितेबले बंद थिला के इंच रगात भितरे सेतेबले ता पाखरे केवल मृत्यु नथिला, मृत्युर देवदूत भली देखा जातला साप एवं मोटे निश्वास नै पार नथवा से स्थिर चित्रटी समस्तंको विचलित करथिला। किंतु शेष पर्यंत साप राहुल को आघात करिनी। ई कथा गणमाध्यम रे बारंबार प्रचारित हेजी। ई कथार गोटे छोट सूत्रटी आसे जे ईश्वरंकर बेले बेले प्रतिरूप आम सहित थाए, चिन्हिबा आम पक्षे सहज नुहे। हुए तो ईश्वर निजे रूपटीए होई प्रतीकटीए होई राहुल थिले कि राहुल सह निजको जोड़ी देथिले कि समस्त जानती भगवान शिव देवदेव महादेवंकर देवदूत साजंती नाग महाराज सर्प महाराज तो सापर ये प्रतीकटी राहुल सह थी कि मुझे ये प्रसंग को उत्थापन करुचे जे आम सह केतेबेले कौठी कौ मुहूर्त ईश्वर कौ रूप से था आम को जानिबा एते सहज नुहे। ईश्वर रूप को चिन्हिबा, ईश्वर अस्तित्व को चिन्हिबा, ईश्वर को चिन्हिबा एते सहज कथा नुहे। जीवन युद्ध रे हारी जाउथला बेले जदि ईश्वर पाखरे निज को समर्पण कर दबा ना ताला आउ किछि दरकार नै, सब मिल गला, सब किछि प्राप्त हो गला, सब किछि आम जीवन रे समापन हो गला। ईश्वर होउछन्ति जोटे समापिका क्रिया, से सब संपन्न करती जीवन रे प्रतिटि क्षेत्र को संपन्न करती, प्रतिटि उद्देश्य को संपन्न करती। कथा हला आमे केते समर्पण करि परिचे निजे निजको ईश्वरंक पाखरे, ये होची बड़ कथा, ये होची सबुठु श्रेष्ठ कथा जे आमे केते समर्पण करि परिचे। हे मोर प्रिय बंधु माने गोटे छोट कथा को सब बेले मन रखिबे जे निजको केबे हारिबाकु देबेनी, निजको केबे भाविबा को देबेन जे आपण हारी सारी चंदी आगु को आउ किछि नाही, आगु को बहुत किछि अछि। जोठी रास्ता टी सरी जाए सेठी रास्ता टी आरंभ होए, ए कहानी होछि तार मुख साखी, ए प्रत्यक्ष दृश्य होछि तार मुख साखी। जे सुनी परनथवा कहि परनथवा छुआ टी मृत्यु मुखरु बंची जाई पारे, एते दिन रो लड़ी भितरे गोटे छुआ को मध्य जीवन रु आमे मुकाल दी पारे, कौ संदेश मृत्यु रो शेष संदेश नुहे। मृत्यु एत सहजे आम पाखक आसेनी, हारे सहजे आम पाखक आसेनी। जदि आम निजे निजक बुझेद आमको जितबार अच्छी किसी सरनी, आ बहुत कथा बहुत किसी बाकी अच्छी, तबे आम जीवन जीवन रात्रा ठीक सेमती आगु आगु चली आम सह थी, संपर्क मान आम सह थे, जीवन मध्य आम सह थी एवं जीवन हस खुशी मुहूर्त को आम अनुभव करुवा दिव्य चिंतन। एवं पंजिका 16/6/2022 गुरुवार आषाढ़ मास शुक्लपक्ष चंद्रमा धनुराशि संध्या 5:55 को मकर राशि को जीवे, तिथि द्वितीय दिव 9:45 पर तृतीय भोग हे। नक्षत्र पर्व आषाढ़ दिव 12:47 पर उत्तराषाढ़ भोग होता बेले आज अमृतवेला भोग हे 3:44 6:23 6:07 9:16 महेन्द्रवेला 5:11 6:04 दिव 9:35 12:20 शुभ समय 9:35 11:20 7:06 9:16 संध्या। आज घातचंद्र तुला कुंभ राशि पर संध्या 5:55 पर सिंह राशि घात बार तुला कुंभ राशि जो शिशु मैंने आज दिन जन्मग्रहण करेंगे से राशि धनु नक्षत्र रषाढ़ा दिन 12:37 पर मकर राशि पूर्वाषाढ़ नक्षत्र भोग हम ताप 5:55 पर संध्या मकर राशि उत्तराषाढ़ नक्षत्र। ये संक्षिप्त पंजीकार कथा। एवं आसतु जानवा जे के राशिपाई केमी कटो आज दिन चंद्रमा स्थिति अवस्थित को नहीं
ଏବଂ ଟ୍ୟାରୋଟ୍ କାର୍ଡ଼ର ସ୍ଥିତି ଅବସ୍ଥିତିକୁ ନେଇ କେମିତି ରହିବ ଆପଣଙ୍କ ଉପରେ ପ୍ରଭାବ? ମେଷ ରାଶି ଶୁଭଙ୍କ ଆପଣଙ୍କ ପାଇଁ ଆଠ ରହୁଥିଲା ବେଳେ ଆଜି ଶୁଭ କଲର୍ ଲାଲ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକଲ୍ସ ନାଇନ୍ ଅଫ୍ ୱାନ୍ସ। ଆଜିର ଦିନରେ ବେଶ୍ ଭଲ ଦିନଟି ଆପଣ ଉପଭୋଗ କରିବାକୁ ଯାଉଛନ୍ତି। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ମାନ ସମ୍ମାନର ଅଭିବୃଦ୍ଧି ହେବ। ଆର୍ଥିକ ଦିଗ ବେଶ୍ ମଜବୁତ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୁଯୋଗ ସଂଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଚନ୍ଦ୍ରମାଙ୍କର ସ୍ଥିତି ଅବସ୍ଥିତି ପାରିବାରିକ ଜୀବନରେ ସୁଖଦ ଅନୁଭବ ଆଣୁଥିଲା ବେଳେ ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ୍ ଆନନ୍ଦଦାୟକ ରହିବ। ସୁଖାଦ୍ୟ ଭୋଜନର ଅବସର ସହିତ ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ କିଛି ନୂଆ କିଛି ସମଥିଙ୍ଗ ନ୍ୟୁ ଆପଣଙ୍କ ଲାଇଫ୍ରେ ଆଣିବାକୁ ଯାଉଛି। ବୃହସ୍ପତିଙ୍କର ସୁନ୍ଦର ପ୍ରଭାବ ଆପଣଙ୍କ ଜୀବନଚର୍ଯ୍ୟାକୁ ରୋମାଞ୍ଚିତ କରିବ। ଆଜିର ଦିନରେ କିଛି ଗୋଟେ ନୂଆ ଆରମ୍ଭ କରିବା, କିଛି କାମର ଏଣ୍ଡିଙ୍ଗ ଟଚ୍ ଦେବା, କିଛି ପ୍ରୋଜେକ୍ଟ ଷ୍ଟାର୍ଟ କରିବା, ଏଇସବୁ କଥା ଦେଖୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନ ସ୍ଥିତି ତିଆରି କରିବ। ଶତ୍ରୁତା ମିତ୍ରତାରେ ବଦଳି ଯାଇପାରେ, ଆର୍ଥିକ ଦିଗରେ ପରିବର୍ତ୍ତନ ଆସିପାରେ ଏବଂ ବାକି ଥିବା କାମକୁ ଆରମ୍ଭ କରିବେ ସେସବୁ ବି କରିବେ। କ୍ଲିଙ୍ଗ ବିଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବୃଷ ରାଶି ଶୁଭଙ୍କ ତିନି ଶୁଭରଙ୍ଗ ହଳଦିଆ, ଦ ଚାରିଅଟ୍ ଦ ସନ୍ ଦୁଇଟି କାର୍ଡ଼ ଆପଣଙ୍କ ପାଇଁ ଆସୁଛନ୍ତି। ପ୍ରତିଟି କାମ ହଠାତ୍ ଅବଷ୍ଟାକଲ୍ ହେଲା ଭଳି ଲାଗିବ, ଅବଷ୍ଟାକଲ୍ ଫେସ୍ କଲା ଭଳି ଲାଗିବ। ଆଜିର ଦିନ ଗୋଟେ ଲେଜି ଫିଲ୍ ହେବ, ଗୋଟେ ଆଳସ୍ୟତାପୂର୍ଣ୍ଣ ଦିନ ଆପଣଙ୍କ ପାଇଁ ହେଇପାରେ। କର୍ମର ଚାପ କର୍ମର ବୋଝ ଅଯଥାରେ ଆପଣ ନିଭେଇ ପାରନ୍ତି, ଗୋଟେ ଅଯଥାରେ ବର୍ଡନ୍ଟିଏ ନିଭ୍ ହେଲା ଭଳି ଲାଗିବ। ଏସବୁ ଭିତରେ ସ୍ୱାସ୍ଥ୍ୟ ଆପଣଙ୍କର ବେଶ୍ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଏତେ ଅନାଗ୍ରହ ପ୍ରକାଶ କରିପାରନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ସାମୂହିକ ସୁଖ ଥିଲାବେଳେ ଗୋଟେ ପରିବର୍ତ୍ତନଶୀଳ ଦିନ ଆପଣ ଅନୁଭବ କରିବେ। ସାମ୍ନାବାଲା ମଣିଷ ଯେମିତି ବଦଳି ଯାଉଛି, ଆପଣଙ୍କ ପ୍ରତି କିଛି ବିହେଭିଅର୍ ପରିବର୍ତ୍ତନ କରୁଛି, ଏମିତି କିଛି ଫିଲିଙ୍ଗ ଆପଣଙ୍କ ଭିତରେ ହେଇପାରେ। ଦ ଚାରିଅଟ ସେଇ କଥା ହିଁ କହନ୍ତି ଯେ ଆପଣ କେହି ପଛରୁ ଟାଣିଲା ଭଳି ବିଶ୍ୱାସ କରୁଥିବା ଲୋକଟି ହଠାତ୍ ନିଜର ମନ କିଛି ରୂପ ବଦଳେଇ ଦେଲା ଭଳି, ଏମିତି କିଛି ଅନୁଭବ ଆପଣ ସାମ୍ନାରେ ଘଟୁଥିଲା ଭଳି ଦେଖିବେ। ଆଜିର ଦିନରେ ପ୍ରତିଟି ନିଷ୍ପତ୍ତିକୁ ସତର୍କତାର ସହିତ ନେବେ, ଅନ୍ଧଭାବରେ କାହାକୁ ବିଶ୍ୱାସ କରିବେ ନାହିଁ। କିଛି ଇନଭେଷ୍ଟମେଣ୍ଟ କଲାବେଳେ ସତର୍କତା ଅବଲମ୍ବନ କରୁଥିଲା ବେଳେ ସାମ୍ନାବାଲା ମଣିଷର ଭଲ ପାଇବାକୁ ଦେଖିବେ ପରଖିବେ, ଏଇ ବିଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ଶୁଭଙ୍କ ଦୁଇ ଶୁଭରଙ୍ଗ ଧଳା ଆପଣଙ୍କ ପାଇଁ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଈଶ୍ୱର ଆରାଧନା ଈଶ୍ୱର ଭକ୍ତିର ଲାଳସା ଆପଣଙ୍କ ମନରେ ଆସିପାରେ। ଦାନ ଧର୍ମ ପ୍ରତି ଆଗ୍ରହ ପ୍ରକାଶ କରୁଥିଲା ବେଳେ ବନ୍ଧୁ ପ୍ରିୟ ପରିଜନ ପ୍ରିୟ ମଣିଷ ଏମାନଙ୍କ ସହିତ ଆପଣ ଅନେକ ସମୟ କଟେଇବେ। ପ୍ରିୟ ଖାଇବା ଆପଣଙ୍କ ପାଇଁ ଆଜି ମିଳିପାରେ। ଆଜିର ଦିନରେ କିଛି ଘରକରଣା ଜିନିଷ, କିଛି କପଡ଼ା, କିଛି ଅର୍ଣ୍ଣାମେଣ୍ଟସ୍ ଏସବୁ କିଣାକିଣି ମଧ୍ୟ ହେଇପାରେ। କେହି ଆପଣଙ୍କୁ କିଛି ଫିନାନ୍ସିଆଲି ହେଲ୍ପ କରିପାରେ। ଆପଣ କିଛି ସମସ୍ୟା କିଛି ଅସୁବିଧା ହଠାତ୍ ପରିବର୍ତ୍ତନ ହେଇଯାଇପାରେ। କିଛି ଡିବେଟ୍ କିଛି କଣ୍ଟ୍ରୋଭର୍ସି ଏସବୁ କଥାର ସମାଧାନର ସୂତ୍ର ଆଜିର ଦିନରେ ଆପଣ ପାଇପାରନ୍ତି। ଗୋଟେ ପଜିଟିଭ୍ ଡେ, ଗୋଟେ ପଜିଟିଭ୍ ଫିଲିଙ୍ଗ ସହିତ ଆଜିର ଦିନର ଏଣ୍ଡିଙ୍ଗ ହେଉଥିଲା ବେଳେ ନିଜ ପାଇଁ ଖୋଜୁଥିବା କର୍ମଜୀବନର କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି, ଯାତ୍ରା ସଫଳ ହେବ। ଟୋଟାଲି ଗୋଟେ ପଜିଟିଭ୍ ଡେ ଆଜି ଈଶ୍ୱରଙ୍କ କୃପାରୁ ଆପଣ ଆଜି ଅନୁଭବ କରିବେ। ଆଜିର ଦିନରେ ମିତ୍ରତା ଅର୍ଜନ କରୁଥିଲା ବେଳେ ଶତ୍ରୁମାନେ ବଦଳିଯିବେ, ଶ୍ରୀ ଶୁକ୍ର ପାଠ କରନ୍ତୁ। କର୍କଟ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକ୍ଲିସ୍ ସେଭେନ୍ ପଏଣ୍ଟସ୍। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭଙ୍କ ଦୁଇ ଶୁଭରଙ୍ଗ ଧଳା, ଗୋଟେ ବର୍ଣ୍ଣାଢ଼୍ୟ ପରିବେଶ ଭିତରେ ଦିନଟି କଟିବ। ଆଜି ଦିନରେ ମାନ ସମ୍ମାନର ଅବସର ଆପଣଙ୍କୁ ମିଳୁଥିଲା ବେଳେ କର୍ମମୟ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବେ ରହିଛି। ଆଜିର ଦିନରେ ହଠାତ୍ କେହି ଆପଣ କିଛି ଅଫର୍ ଦେଇପାରେ, କିଛି ସୁଯୋଗ ଆପଣଙ୍କ ହାତକୁ ଆସିପାରେ। ଆପଣଙ୍କ ପାଇଁ କିଛି ନୂଆ ସମଥିଙ୍ଗ ନ୍ୟୁ ବିଗିନିଂ ଆଜିର ଦିନରେ ହେଲା ଭଳି ଲାଗୁଛି। ଆଜିର ଦିନ ଯାତ୍ରା ସଫଳ ହେବ, ଯାନବାହନ ସୁଖ ରହିଛି ଆପଣଙ୍କ ପାଇଁ, ଭୂମି ପ୍ରାପ୍ତି ଭବନ ନିର୍ମାଣର ସୁଖ, ଏ ସବୁର ପ୍ଲାନିଂ ଆଜିର ଦିନରେ ପ୍ରପର୍ ୱାରେ ଇମ୍ପ୍ଲିଫାଏ ଆପଣ କରିପାରନ୍ତି। ଆଜିର ଦିନଚର୍ଯ୍ୟ ଆପଣଙ୍କ ପାଇଁ ଯେତିକି ସୁଖଦାୟକ ରହିବ, ଯେତିକି ଆରାମଦାୟକ ରହିବ, ସେତିକି ସମୃଦ୍ଧିଦାୟକ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନର ସୁଖଦ ଅନୁଭବ ସହିତ ନିଜର ପ୍ରିୟ ମଣିଷ ସହିତ ଆପଣ ବହୁତ ବେଶୀ ଭଲ ସମୟ ମଧ୍ୟ କଟେଇ ପାରନ୍ତି। ଆଜିର ଦିନଚର୍ଯ୍ୟ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଶୀଳ ମଧ୍ୟ ରହିବ। ଆଜିର ଦିନରେ ବାକିଆ କାମକୁ ଆପଣ ଶେଷ କରିପାରନ୍ତି। କ୍ଲିଙ୍ଗ ବିଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି ଶୁଭଙ୍କ ଏକ ଶୁଭରଙ୍ଗ ଲାଲ କାର୍ଡ଼ ଆସୁଛନ୍ତି ଦର୍ଶନ କୁଇନ୍ ଅଫ୍ ୱାଣ୍ଡସ୍। ଆଜିର ଦିନରେ ଆପଣଙ୍କ ଭିତରେ ପ୍ରତିଟି କାମ କରିବା ପାଇଁ ଉର୍ଜା ଆସିବ, ଉତ୍ସାହରେ ବୃଦ୍ଧି ହେବ, ମାନ ସମ୍ମାନର ଦ୍ୱୈତ ରହିବ ଆଜିର ଦିନ। ଆଜିର ଦିନ ଚନ୍ଦ୍ରମାଙ୍କ ସ୍ଥିତି ଆପଣଙ୍କ ପାଇଁ କିନ୍ତୁ ସ୍ୱାସ୍ଥ୍ୟରେ ହାନି କରିବ, ହେଲ୍ଥ ରିଲେଟେଡ୍ କିଛି ଇସ୍ୟୁ ଆପଣଙ୍କୁ ଟଚ୍ କରିପାରେ। ତ ସ୍ୱାସ୍ଥ୍ୟକୁ ନେଇକରି ଆପଣ ଯଦି ସତର୍କ ରହିବେ ତ ଭଲ କଥା, ସ୍ୱାସ୍ଥ୍ୟକୁ ନେଇ ଆପଣ ଯଦି ସତର୍କ ନ ରହୁଛନ୍ତି ତ ଆପଣ ସମସ୍ୟା ଭୋଗିପାରନ୍ତି। ଆଜିର ଦିନରେ ଇନଭେଷ୍ଟମେଣ୍ଟ କଲାବେଳେ ଟିକିଏ ସତର୍କତା ଅବଲମ୍ବନ କରିବେ। ଆଜିର ଦିନରେ ଆପଣଙ୍କ ଯାନବାହନ ସୁଖ ଯେତିକି ରହିବ ସେତିକି ଆପଣଙ୍କୁ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ପଡ଼ୋଶୀଙ୍କ ସହିତ ମିତ୍ରତା ରହିଲେ ମଧ୍ୟ ଆପଣଙ୍କ ପ୍ରିୟ ମଣିଷର ମାନସିକତାରେ ବଦଳିଯିବା ଭଳି ଲାଗିପାରେ। ଆଜିର ଦିନ ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିଲେ ମଧ୍ୟ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଆଜିର ଦିନରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ ଫଳ ପାଇବେ ଏବଂ ଘୃଣୀ ସୂର୍ଯ୍ୟ ନବ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସ ସେଭେନ୍ ଅଫ୍ ସୋର୍ଡ଼ସ ଶୁଭଙ୍କ ପାଞ୍ଚ ଶୁଭ ରଙ୍ଗ ସବୁଜ ଆଜିର ଦିନରେ। ଏମିତି ଫିଲ୍ ହେଇପାରେ ଯେମିତି ମୋ ସନ୍ତାନ ସନ୍ତତି ମୋ ସାନ ଭାଇ ମୋ ସାମ୍ନାବାଲା ମଣିଷ ମୋତେ ଅଣଦେଖା କରୁଛନ୍ତି, ମୋ କଥା ମାନୁନାହାନ୍ତି, ଆପଣଙ୍କ ପ୍ରତି ସେମାନଙ୍କ ଭିତରେ ଆଗ୍ରହ ନାହିଁ, ଆପଣଙ୍କୁ ଭଲ ପାଇବା କମିଯାଇଛି, ନିଜକୁ ନିଃସହାୟ ବୋଧ କରିପାରନ୍ତି, ଆପଣ ଅସହାୟ ବୋଧ କରିପାରନ୍ତି, ଯେମିତି ଲାଗିପାରେ ମୋତେ କେହି ବୁଝିପାରୁନାହାନ୍ତି, ଏମିତି ଗୋଟେ ନେଗେଟିଭ୍ ଫିଲିଂ ଭିତରେ ଆଜି ଆପଣ ବଞ୍ଚିପାରନ୍ତି। ତ ଆଜିର ଦିନରେ ନିଜ ମାନସିକତାକୁ ବଦଳେଇ ଦିଅନ୍ତୁ, କାହାଠୁ କିଛି ଆଶା କରନ୍ତୁନି। କର୍ମମୟ ଜୀବନଚର୍ଯ୍ୟା ବେଶ୍ ବଢ଼ିଆ ଅନୁଭବ ହେବ ଆପଣଙ୍କ ପାଇଁ। ଜୀବନସାଥୀଙ୍କ ପ୍ରତି ଆପଣଙ୍କ ଭିତରେ ସ୍ନେହ ଶ୍ରଦ୍ଧା ସୁନ୍ଦର ଭାବରେ ଉଦ୍ରେକ ହେଇପାରେ। ଭଲ ଖାଇବା ଭଲ ପିନ୍ଧିବା ଏସବୁରେ କମି ରହିବନି, ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି, କିନ୍ତୁ ବ୍ୟବହାରରେ ପରିବର୍ତ୍ତନ ହେଇପାରେ ସାମ୍ନାବାଲା ମଣିଷର। କର୍ମମୟ ଜୀବନଚର୍ଯ୍ୟା ଭିତରେ ଗୋଟେ ସୁନ୍ଦର ଜୀବନଚର୍ଯ୍ୟା ଆପଣ ନିଭୁଥିଲା ବେଳେ ଆଉ କାହାର ଇମୋସନ୍ ଆପଣଙ୍କୁ ହର୍ଟ କରିପାରେ, ଆଉ କାହାର ଇଚ୍ଛା ଆପଣଙ୍କୁ ହର୍ଟ କରିପାରେ। ଅତଃ ଓଂ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ତୁଳାରାଶି ଶୁଭଙ୍କ ଛଅ ଶୁଭ ରଙ୍ଗ ଧଳା ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାଣ୍ଡସ୍ ଏବଂ ଦ ଚାରିଅର୍ଟସ୍। ଆଜିର ଦିନରେ ଆପଣ କ୍ରମାଗତ ଭାବରେ ଗୋଟେ ପରିବର୍ତ୍ତନଶୀଳ ଦିନ ଭିତରେ ରହିବେ, ମାନସମ୍ମାନର ଅଭିବୃଦ୍ଧି ହେବ, ରାଜନୈତିକ ବ୍ୟକ୍ତିମାନେ ନିଜର ଫାଇଦା ହାସଲ କରିବେ, ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି ସେମାନେ ସୁବିଧା ଓ ସୁଯୋଗ ପାଇବେ, ଆର୍ଥିକ ଦିଗ ସମୃଦ୍ଧ ହେବ, ମାନସମ୍ମାନମୟ ଦିନ ରହିବ। ଆଜିର ଦିନରେ ମିତ୍ରତା ବେଶ୍ ଆନନ୍ଦଦାୟକ ସ୍ଥିତିରେ ଆପଣଙ୍କୁ ଅନୁଭବଟିଏ ଦେବ। ଆଜିର ଦିନରେ ଆପଣଙ୍କ ସମ୍ପର୍କମାନେ ଦୃଢ଼ ହେବେ, ସମ୍ପର୍କମାନେ ସମୃଦ୍ଧଶାଳୀ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନ୍ୟୁ, କିଛି ସମଥିଙ୍ଗ ନ୍ୟୁ ଅନୁଭବ ହେଲା ଭଳି ଲାଗିବ, ନିଜ ପାଇଁ ଗୋଟେ ବଢ଼ିଆ ସ୍ଥାନଟିଏ ଆପଣ ଅନ୍ୟମାନଙ୍କ ହୃଦୟରେ ତିଆରି ପାରନ୍ତି। ଆଜିର ଦିନରେ କ୍ରିଏଟିଭିଟି ମୁଡ୍ ଆପଣଙ୍କର ବେଶ୍ ବଢ଼ିଆ ରହିବ। ଗୋଟେ ଫିନାନ୍ସିଆଲ ଷ୍ଟାଟସ୍, ଗୋଟେ ଫିନାନ୍ସିଆଲ ହେଲ୍ପ କେହି ଆପଣଙ୍କୁ କରିପାରେ, କିଛି କାମର ଏଣ୍ଡିଂ ଟଚ୍ ବା ଶେଷ ସ୍ପର୍ଶ ଆପଣ ଆଜିର ଦିନରେ ଦେବେ। କ୍ଲିନ୍ ବିଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି ଶୁଭଙ୍କ ଆଠ ଶୁଭ ରଙ୍ଗ ଲାଲ ଆଜିର ଦିନରେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାଣ୍ଡସ୍ ଟୁ ଅଫ୍ ଏଣ୍ଟାକଲ୍ସ। ଏ ଦୁଇଟି ଯାକ କାର୍ଡ଼ ଗୋଟିଏ କଥାକୁ କୁହନ୍ତି ଯେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଭଲ ପାଇବା ବେଶ୍ ଦୃଢ଼ ଥିଲାବେଳେ ହଠାତ୍ ଆପଣଙ୍କ ମନରେ ଆଉ କାହା ପ୍ରତି ସନ୍ଦେହ ତିଆରି ହୋଇପାରେ। ଛୋଟ କଥାଟିଏ, ଆଜି ସାମ୍ନାବାଲା ମଣିଷକୁ ମନ ଭରି ବିଶ୍ୱାସ କରନ୍ତୁ, ସନ୍ଦେହ ବିଲକୁଲ ବି କରନ୍ତୁନି, କାରଣ ଅନ୍ୟମାନଙ୍କ ଭଲ ପାଇବା ଆପଣଙ୍କ ପ୍ରତି କ୍ଲିନ୍ ହିଁ ଅଛି, କିଛି ବି କମିନି। ନେଗେଟିଭ୍ ଥିଙ୍କିଂ, ନେଗେଟିଭ୍ ଥଟ୍ରୁ ଆପଣଙ୍କୁ ଦୂରେଇକି ରହିବାର ଅଛି। ଆଜିର ଦିନର ପ୍ରପର୍ ୟୁଟିଲାଇଜେସନ୍ କରିବାର ଅଛି, ଯାହା ବି ସୁଯୋଗ ଆସୁଛି ତାକୁ ବିଲକୁଲ ବି ହାତ ଛଡ଼ା କରନ୍ତୁନି, କାରଣ ୱାଣ୍ଟସ୍ ସବୁବେଳେ ଆପଣଙ୍କ ଇମୋସନ୍କୁ ଇଚ୍ଛାକୁ ଫୁଲଫିଲ୍ କରାଏ, ଆପଣଙ୍କ ଇଚ୍ଛାକୁ ଚରିତାର୍ଥ କରାଏ। କର୍ମ ଜୀବନ ବେଶ୍ ବଢ଼ିଆ ରହିବ, ଆର୍ଥିକ ଦିଗ ସମୃଦ୍ଧିଶାଳୀ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ବେଶ୍ ବଢ଼ିଆ ୟୁଜ୍ କରିବେ ଏବଂ ଆଜିର ଦିନରେ କିଛି ଅସଜଡ଼ା କାମକୁ ସଜାଡ଼ି ନେଇପାରନ୍ତି, ଯଦି ଆପଣଙ୍କ ଭିତରେ ଇଚ୍ଛା ଶକ୍ତିର ସମୃଦ୍ଧ ରହୁଛି। ଓଂ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି ଶୁଭଙ୍କ ତିନି ଶୁଭ ରଙ୍ଗ ହଳଦିଆ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ଏଣ୍ଟାକ୍ଲିସ୍ ଏବଂ କୁଇନ୍ ଅଫ୍ ୱାଣ୍ଡସ୍। ଦୁଇଟି ଯାକ କାର୍ଡ଼ ଗୋଟେ ସପୋର୍ଟିଭ୍ କାର୍ଡ଼ ବୋଲି ଆମେ କହିପାରିବା। ଆଜିର ଦିନଟି ମାନସମ୍ମାନମୟ ଦିନ ରହିବ, ଆର୍ଥିକ ଦିଗରେ ସମୃଦ୍ଧିଶାଳୀ କଥା ରହିବ, କର୍ମମୟ ଜୀବନଚର୍ଯ୍ୟାରେ ଏକ ସମୃଦ୍ଧିର ପଂକ୍ତି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଜିର ଦିନରେ ଗୋଟେ ଅନୁଭବମୟ ଦିନ, ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରୁଥିଲା ବେଳେ ସମ୍ପର୍କମାନେ ବେଶ୍ ଦୃଢ଼ ହେବେ, ବେଶ୍ ସମୃଦ୍ଧିଶାଳୀ ହେବେ। ଆଜିର ଦିନ ଗୋଟେ ଭାବାବେଗର ଆବେଗାତ୍ମକ ଦିନ ରହିବ ଆପଣଙ୍କ ପାଇଁ, ଗୋଟେ ଈଶ୍ୱର ଦର୍ଶନ ଲାଳସା, ଈଶ୍ୱର ଚିନ୍ତନ, ଈଶ୍ୱର ମନ୍ଥନ ଏସବୁ ଥିଲାବେଳେ ଦାନ ଧର୍ମରେ କିଛି ସମୟ ଆପଣଙ୍କର ବିତିବ, ଈଶ୍ୱର ଚିନ୍ତନ ପ୍ରତି ଆପଣଙ୍କର ଇଚ୍ଛା ଶକ୍ତି ବେଶ୍ ଦୃଢ଼ ହେବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଥିଲା ବେଳେ ଆପଣଙ୍କ ପଦାଙ୍କ ଅନ୍ୟମାନେ ଅନୁସରଣ କରିବେ ଏବଂ ଆପଣ କହୁଥିବା କଥା ଅନ୍ୟମାନଙ୍କ ପାଇଁ ଅମୂଲ୍ୟ ବଚନ ହୋଇପାରେ। କିଛି ଗୋଟେ ମାନସମ୍ମାନର କଥା, କିଛି ଗୋଟେ ଦାୟିତ୍ୱବୋଧର କଥା ମଧ୍ୟ କୁହାଯାଇପାରେ, କିନ୍ତୁ ଆପଣଙ୍କୁ ଏମିତି ଫିଲ୍ ହେବ ଯେ ଆପଣଙ୍କୁ ଯେତିକି କାମ ଅଧିକ କାମ ଦିଆଯାଉଛି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି ଶୁଭଙ୍କ ନ ଶୁଭ ରଙ୍ଗ କଫି କଲର୍ କାର୍ଡ଼ ଆସିଛନ୍ତି ସେଭେନ୍ ଅଫ୍ ସୋର୍ଡ଼ସ୍ ଟୁ ଅଫ୍ ଏଣ୍ଟାକ୍ଲିସ୍। ଗୋଟେ ଫିନାନ୍ସିଆଲ ଇମ୍ବାଲାନ୍ସ ଭିତରେ ଆପଣ ଆଗକୁ ଯାଇପାରନ୍ତି, ଆର୍ଥିକ ସମୃଦ୍ଧି ପଣିଆର କମି ଅନୁଭବ କରିପାରନ୍ତି, ଯେତିକି ଆବଶ୍ୟକ ସେତିକି ମିଳୁନି, ଫିନାନ୍ସିଆଲ ଗୋଟେ ସ୍କାର୍ସିଟି ଆସୁଛି, ସ୍କାଟର୍ଡ ମନି, ଏମିତି କିଛି ଫିଲିଂ ଆସୁଥିଲା ବେଳେ ଆପଣଙ୍କ ପାଇଁ କିଛି ଗୋଟେ ଅବଷ୍ଟାକଲ୍, ଅଯଥାରେ କେହି ଜଣେ ଅବଷ୍ଟାକଲ୍ ତିଆରି କରିଥାଇପାରେ। ଆପଣଙ୍କ କର୍ମଜୀବନ କର୍ମପ୍ରାପ୍ତିରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଏମିତି ଗୋଟେ ଫିଲିଂ ହେଇପାରେ, ଯେମିତି ଏବେ ମିଳୁଛି, କାଲି ମିଳୁଛି, ସାଙ୍ଗେ ସାଙ୍ଗେ ମିଳୁଛି, ଏମିତି କଥା ଭିତରେ ଆପଣଙ୍କୁ ବଦଳି ଯିବାକୁ ପଡ଼ିବ। ତ ମନ ବଦଳେଇ ଦିଅନ୍ତୁ, ବର୍ତ୍ତମାନ ସହିତ ବଞ୍ଚନ୍ତୁ, ଯାହା ମିଳିବ ଟିକେ ବିଳମ୍ବ ହେବ, ବିଳମ୍ବରେ ଆପଣଙ୍କୁ ସବୁକିଛି ପ୍ରାପ୍ତି ହେବ। ଆଜିର ଦିନ ଗୋଟେ ପୋଜିଟିଭ୍ ଫିଲିଂ ଭିତରେ ଆପଣ ବଞ୍ଚନ୍ତୁ, ତେବେ ମନ ଅଶାନ୍ତ ରହିପାରେ, ନିଜର ପାରିବାରିକ ଜୀବନକୁ ଆପଣ ସମୃଦ୍ଧ ରଖନ୍ତୁ, ଆର୍ଥିକ ଦିଗ ଅଟୋମେଟିକ୍ ସମୃଦ୍ଧ ହୋଇଯିବ।
ଇଚ୍ଛା ମାନଙ୍କୁ ସସୀମ କରନ୍ତୁ। ଆଜି ଅସୀମ ଇଚ୍ଛା ପୂର୍ଣ୍ଣ ହେବାର ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବ, ଜୀବନସାଥୀଙ୍କ ଢେର ସାରା ଭଲ ପାଇବା, ଢେର ସାରା ସପୋର୍ଟ ଆପଣ ଆଜିର ଦିନରେ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ସମୃଦ୍ଧ କରିବନି, କିନ୍ତୁ ଅର୍ଥ ଏତେ ବି ଖରାପ ରହିବନି, ସ୍ୱାସ୍ଥ୍ୟ ଭଲ ରହିବ ଆପଣଙ୍କ ପାଇଁ। ଧ୍ୟାନବାନ ସୁଖ ରହିଛନ୍ତି। ଆଜି ବୃଥା ଭ୍ରମଣର ଯୋଗ ରହୁଥିଲା ବେଳେ ଆପଣ କରୁଥିବା କାମ ହାଫ୍ ସକ୍ସେସ୍ ହେଉଥିଲା ବେଳେ ହାଫ୍ ଆପଣଙ୍କ ପାଇଁ ସକ୍ସେସ୍ ହେବନି, କିନ୍ତୁ ସବୁ ଭିତରେ ଗୋଟେ ଆଶାର କିରଣ, ଆଶାର ଆଲୋକ କେହି ଜଣେ ଆପଣଙ୍କୁ ଦେଇପାରନ୍ତି। ଅତଃ ଆପଣଙ୍କ ଆଜିର ଦିନରେ ପ୍ରତିକାର ସ୍ୱରୂପ ହନୁମାନଜୀଙ୍କୁ ଦର୍ଶନ ତ କରନ୍ତୁ, ଲାଲ ରଙ୍ଗର ଫୁଲ ବି ଅର୍ପଣ କରନ୍ତୁ, ତା ସହିତ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଦିବ୍ୟ ଉଚ୍ଚାରଣ ସହିତ ଯଦି ଆଜିର ଦିନଚର୍ଯ୍ୟା ଆପଣ ଆରମ୍ଭ କରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ସମୃଦ୍ଧମୟ ଏବଂ ସୌଭାଗ୍ୟମୟ ରହିବ। କିନ୍ତୁ ଶବ୍ଦମାନଙ୍କୁ ଉପରେ ଆଜି ନିୟନ୍ତ୍ରଣ ରଖିବେ। ଶବ୍ଦମାନେ ଆପଣଙ୍କ ସହିତ ହୁଏତ ସନ୍ଧି ସର୍ତ୍ତ ନ ରଖିପାରନ୍ତି, ଆପଣଙ୍କ ସହିତ କିଛି ନେଗେଟିଭ୍ ଥଟ୍ ଭିତରେ ଶବ୍ଦମାନଙ୍କର ଆତଜାତ ହୋଇପାରେ। ମକର ରାଶିର ବ୍ୟକ୍ତିମାନେ ଶତ୍ରୁତାରୁ ଆପଣଙ୍କୁ ମୁକ୍ତ ରହିବାକୁ ପଡ଼ିବ, ମିତ୍ରତା ଅନ୍ୟମାନଙ୍କ ସହିତ ଆପଣଙ୍କୁ ନିଭେଇବାକୁ ପଡ଼ିବ। ଆଜିର ଦିନରେ ସତର୍କତା ଯେତିକି ଅବଲମ୍ବନ କରିବ ସେତିକି ଠିକ୍ ରହିବ। କୁମ୍ଭରାଶି, ଶୁଭଙ୍କ ଦୁଇ ଶୁଭ ରଙ୍ଗ ଧଳା କାର୍ଡ ଆସିଛନ୍ତି ଆପଣଙ୍କ ପାଇଁ, 9 ଫାଇଭ୍ସ ଏଗେନ୍ 10 ଅଫ୍ ୱାନ୍ସ। ଏ ଦୁଇଟି ଯାକ କମ୍ବିନେସନ୍ ଗୋଟେ ଅଜବ କମ୍ବିନେସନ୍ ଆପଣଙ୍କ ପାଇଁ। ଯେମିତି ଆପଣାର ମଣିଷ ପର ହେଇଯାଉଛନ୍ତି, ଆପଣାର ମଣିଷ ଆପଣଙ୍କ ମୁହଁରେ ଭଲ କଥା କହି ପଛରେ ଆପଣଙ୍କୁ ଛୁରା ମାରିବାର ପ୍ଲାନିଂ କରୁଛନ୍ତି, ତ କୁମ୍ଭ ରାଶି ପାଇଁ ଜନ୍ମ ଶନି କାର୍ଡ଼ମାନଙ୍କର କମ୍ବିନେସନ୍ ଗୋଟେ କଥାକୁ ସତର୍କ କରୁଛି ଯେ ଆପଣଙ୍କୁ ତ ଶତ୍ରୁମାନଙ୍କଠୁ ଦୂରେଇବାର ଅଛି, ଆପଣଙ୍କ ଶତ୍ରୁମାନଙ୍କଠୁ ଆପଣଙ୍କୁ ଦୂରେଇବାର ଅଛି, ଏବଂ ମନରେ ଯାହା ଭାବୁଛନ୍ତି ତାକୁ ସ୍ଥିର ଭାବେ ରଖିବାର ଅଛି। ଇନ୍ଭେଷ୍ଟମେଣ୍ଟ ବିଲକୁଲ କରନ୍ତୁନି, ଯାହା କରୁଛନ୍ତି ଠିକ୍ କରୁଛନ୍ତି, ସେଇଥିରେ ହିଁ ବନ୍ଦୀ ରୁହନ୍ତୁ। ଆଜିର ଦିନରେ ପ୍ରପର୍ ପ୍ଲାନିଂ ସହିତ ଆପଣ ପ୍ରତିଟି କାର୍ଯ୍ୟକୁ ଏକ୍ଜିକ୍ୟୁଟ୍ କରନ୍ତୁ, ତାହେଲେ ଆପଣ ସମସ୍ୟାର ସାମ୍ନା କରିପାରନ୍ତି, ଆପଣ କେହି ହଇରାଣରେ ପକାଇପାରେ। ଅନ୍ଧ ଭାବେ କାହାକୁ ବିଶ୍ୱାସ କଲେ ଆପଣ କ୍ଷତିର ସାମ୍ନା କରିବେ। ସାମ୍ନାବାଲା ମଣିଷ ବହୁତ ଭଲ ପାଉଛି, ମୁଁ ତା ସହିତ ଇମୋସନାଲି ଆଟାଚ୍ ହେବି, ଏଇ ଭାବନାକୁ ଭୁଲିଯାଇ ଆପଣ ପ୍ରାକ୍ଟିକାଲ୍ ହୁଅନ୍ତୁ, ତାହେଲେ ଆପଣଙ୍କ ପାଇଁ କିଛି ସମସ୍ୟା ଆସନ୍ତାକାଲି ନାହିଁ, ବର୍ତ୍ତମାନ ତିଆରି ହୋଇପାରେ। କିଛି ସମୃଦ୍ଧିଶାଳୀ ମାନସିକତାଠୁ ଦୂରେଇ ଯାଆନ୍ତୁ, କ୍ଲିଂ ବିଜ ମନ୍ତ୍ର ଜପ କରନ୍ତୁ। ମୀନରାଶି ଅନ୍ତିମ ରାଶି, ଶୁଭଙ୍ଗ ତିନି ଶୁଭ ରଙ୍ଗ ହଳଦିଆ, ଆପଣଙ୍କ ପାଇଁ ବଢ଼ିଆ କାର୍ଡ଼ ଆସୁଛନ୍ତି ଆଜି, 9 ଅଫ୍ ୱାନ୍ସ 10 ଅଫ୍ ପେଣ୍ଟାକଲ୍ସ। ସବୁ କୋଳାହଳକୁ ଭୁଲି ଯାଇ ଗୋଟେ ନିରବ ନିଶ୍ଚଳ ସ୍ଥାନରେ ଆପଣ ବସିପାରନ୍ତି, ନିଜ ପାଇଁ ଅନ୍ୟମାନଙ୍କ ପାଇଁ ବେଶ୍ ଭଲ ଚିନ୍ତା କରିପାରନ୍ତି, ଆର୍ଥିକ ସମୃଦ୍ଧି ପଣିଆ ଆପଣଙ୍କୁ ବେଶ୍ ଆନନ୍ଦ ଦେଇପାରେ। ମାନସମ୍ମାନ ଦିନ ଆଜି ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ, ଗୋଟେ ବଢ଼ିଆ କର୍ମଜୀବନ ଆଜି ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆଜି ସମ୍ମାନ ବୋଧ ସହିତ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରୋମାଣ୍ଟିସିଜିମ୍ ମଧ୍ୟ ଆଣିକି ଆସିବ। ଦାମ୍ପତ୍ୟ ଜୀବନର ସୁଖଦ ଅନୁଭବ, ଜୀବନସାଥୀଟିଏ ଖୋଜି ପାଇବାର ସୁନ୍ଦର ଅନୁଭବ, ଆଜି ବହୁତ ସୁନ୍ଦରତା ଆପଣଙ୍କ ପାଇଁ ଅପେକ୍ଷା କରିଛି ବନ୍ଧୁ, ତ ଆଜିର ଦିନରେ ଆପଣ ପ୍ରପର୍ ୟୁଟିଲାଇଜେସନ୍ କରନ୍ତୁ। ଜୀବନର ଆନନ୍ଦ ଆପଣ ନେଉଥିଲା ବେଳେ ଆର୍ଥିକ ସମୃଦ୍ଧି ଆପଣଙ୍କୁ ବେଶ୍ ଆନନ୍ଦ ଦେବ, ସୁଖ ସୌଭାଗ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆଜି ଆପଣ ଅନୁଭବ କରିବେ। କିନ୍ତୁ ସାମ୍ନାବାଲା ମଣିଷକୁ ଆପଣ ଯେଉଁ ଦୃଷ୍ଟିରେ ଦେଖିବେ ନିଜକୁ ମଧ୍ୟ ସେ ଦୃଷ୍ଟିରେ ଦେଖନ୍ତୁ, ସ୍ୱାସ୍ଥ୍ୟକୁ ନେଇ ଟିକେ ସଚେତନ ରହିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ, ଯଦି ଛୁଆ ମୁଠେ କଥା ମାନୁନି, ସବୁବେଳେ ଚିଡ଼ଚିଡ଼ ହେଉଛି, ଆପଣ ଯାହା କହିଲେ ସେ ଆଉ ଗୋଟେ କ'ଣ କରୁଛି, ପାଠପଢ଼ା ପ୍ରତି ଏତେ ଆକର୍ଷଣ ରହୁନି, ପାଠ ଏତେ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁନି, ଛୋଟ ପ୍ରୟୋଗଟିଏ ବହୁତ ବଡ଼ କଥା ନାହିଁ, ଛୋଟ ରୂପାଖଣ୍ଡେ ରଖିଥିବେ, ରୂପାଖଣ୍ଡେ ଛୋଟିଆ ରୂପାଖଣ୍ଡେ ରଖିଥିବେ, ସେ ଛୁଆ ଯେଉଁ ଛୁଆ ଉପରେ ପ୍ରୟୋଗ କରିବେ ତା ମାଆର ପୁରୁଣା ରୂପା ହେଲେ ବହୁତ ଭଲ କଥା। ଯେତେବେଳେ ସେ ଗାଧୋଇବାକୁ ଯାଉଛି ସେତେବେଳେ ଆପଣ ତା ଗାଧୋଇବା ପାଣିରେ ସେ ଯେଉଁ ରୂପା ଆପଣ ରଖିଥିବେ ସେ ରୂପାର ଖଣ୍ଡକୁ କିଛି ସମୟ ପର୍ଯ୍ୟନ୍ତ ପାଣିରେ ବଏଲ କରିକିରି ତାର ପାଣିକୁ ଯଦି ଆପଣ ତା ଗାଧୋଇବା ପାଣିରେ ମିଶାଇ ଦେଉଛନ୍ତି ତ ସେଇଟା ଗୋଟେ ବଢ଼ିଆ ପ୍ରଭାବ ପକାଇବ। ଏବଂ ଏଇଟାକୁ ପ୍ରତିଦିନ କଣ୍ଟିନ୍ୟୁ କରିପାରିଲେ ଭଲ କଥା, ତାହେଲେ ପ୍ରତି ସୋମବାର ଦିନ ଆପଣ ପୁରୁଣା ରୂପାକୁ କିଛି ସମୟ ବଏଲ କରିକି ତାର ପାଣିକୁ ତା ଗାଧୋଇବା ପାଣିରେ ଆଡ୍ କରିଦିଅନ୍ତୁ ବା ମିଶାଇ ଦିଅନ୍ତୁ, ଏବଂ ସେଇଥିରେ ତାକୁ ଗାଧୋଇବାକୁ ଦିଅନ୍ତୁ। ତା ସହିତ ଆଉ ଗୋଟେ ଛୋଟ କାମଟିଏ ଯଦି ଆପଣ କରିପାରିବେ, କୌଣସି ସୋମବାର ଦିନ ଗୋଟେ ଅର୍ଦ୍ଧଚନ୍ଦ୍ରଟିଏ ଯଦି ଶିବଲିଙ୍ଗରେ ଅର୍ପଣ କରିଦେଉଛନ୍ତି ତେବେ ମଧ୍ୟ ତାହା ତା ମାନସିକ ସ୍ଥିତିକୁ ଶାନ୍ତ କରେ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ।